ମିଛରେ କହିଦେ ଆଉ କିଛି ଦିନ ବଞ୍ଚି ଯିବି। ସଙ୍ଗିନୀ ମନ ମୋହିନୀ ଗଜ ଗାମିନୀ ତୁ କଣ ଚାକିରି ଫାକିରି ଛାଡ଼ି ତୁ କଣ ଚାକିରି ଯାଇନୁ କି ଆଜି ଡିଆସିଲି କାଟି ଧରିକି ବଇଛୁ କଥା କଣ ତୋର? କଣ କହିବି ରେ ସାଙ୍ଗ ଆଉ ଜୀବନଟା ପୁରା ଡିଆସିଲି ଭଳିଆ ହେଇଗଲା ଖାଲି ଜଳିଆ ବାକି ସତରେ ତୁ କଣ ସାଇକେଲ ଷ୍ଟେରିଂ ଛାଡ଼ି କାର୍ ଷ୍ଟେରିଂ ଚପଲ ଛାଡ଼ି ଜୋତା ପିନ୍ଧୁଥିଲୁ କଣ ହେଲା ତୋର କଣ କହିଲୁ କଣ ମନ ଦୁଃଖରେ ବଇଛୁ କୋଉଠି ମୁଁ ଶୁଣିଲି ଫାଇନାନ୍ସ ଲାଇନରେ ଥିଲେ ମାଇପ ସବୁ ଗାଁରେ କଥା ହଉଥିଲେ କୋଉ ଫାଇନାନ୍ସ ଥିଲି ବେ ସାରା ଇଣ୍ଡିଆ ନା କୋଉ କମ୍ପାନୀ ବା? ନାଇଁରେ ସାଙ୍ଗ ମୁଁ ଥିଲି ଏମଜିସିରେ ବିଏମ୍ ଥିଲି। ବିଏମ୍ ଏମଜିସି ଜାଣିପାରିନି ଏମଜିସି କଣ? ଆରେ ଏମଜିସି କମ୍ପାନୀ ମାଇପ ଗ୍ରୁପ କଲେକ୍ସନ ଭଲ ଦରମା ପାଉଥିବୁ। ଦରମା ଯେତିକି ଖଟଣି ସେତିକି କଣ ସେ କଥା କାହିଁ କହୁଛି କଣ ହେଲା ପୁଣି ତୋର? କଣ ନହେଲା କଥା ଯୋଉ କଷ୍ଟରେ କହନା ମାଇପଙ୍କ ଘରକୁ ଗଲେ ତ ଯାହା ଯେମିତି ଜାଣିଥିବୁ ସିଏ ମାଇପ ଜାଣିଥିବ ତା ଘରକୁ ସିଏ ମାଇପ ଜାଣିଥିବ ତା ଘରକୁ ଆସିଲେ ସିନା ପଇସା ଦେଲେ ମୁଁ କୁଆଡ଼େ ଯିବି ବଇଥିବି ଯେ ସକାଳ 9ରୁ ଯାଇଥିବି ରାତି 9ରେ ଯାଇକି ଆସିବି। କହନା ରେ ଯୋଉ କଷ୍ଟ ସଙ୍ଗୀତ ଯାଉଥିବ ମୀରା ଯାଉଥିବ ସଙ୍ଗୀତ ପାଉ ସାର୍ ଏଠି ବସୁନାହାନ୍ତି ଥଣ୍ଡା ଟିକେ ପାଣି ଟିକେ କିନ୍ତୁ ପଇସା ନଥିବ କହନା ସେ କଥା କଣ କହିବି କେତେ ଜାଣିନି ଜମା ବୋଧେ ମାଇପଙ୍କ ଚିନ୍ତା ଲାଗୁଛି ଆଉ ନା କେତେ କାମ ଛିଡ଼ି ନଥିବ ମାଇପଙ୍କ ପାଖରୁ ଏପଟେ ମ୍ୟାନେଜର ଫୋନ୍ କରିବ କୋଉଠି ଅଛ କଣ ତାଠୁ ଆଣିଲ ପଇସା ତାଠୁ ଆଣିଲ ମୀରାଠୁ ଆଣିଲ ସଙ୍ଗୀତ ଠାରୁ ଆଣିଲ କହନା ଯୋଉ ଟେନସନରେ ଗୋଟେ ଥର କଣ ହେଇଯାଉଛି ଥରେ ଗାଡ଼ି ଥୁଆ ହେଇଛି ମୋର ବଙ୍ଗାଳୀ ସିଆରେ ମୁଁ ଚାଲି ପଳେଇ ଯାଇଛି ଖଣ୍ଡିଆଟା କଲେକ୍ସନ୍ କରିବାକୁ ଆଉ ଖଣ୍ଡିଆଟା କଲେକ୍ସନ୍ କରିବାକୁ ଦିଆ ହେଇଛି କଣ କହିବି ଗାଡ଼ି ଥୁଆ ହେଇଛି ବଙ୍ଗାଳୀ ସିଆରେ ସୋଦାରେ କାନ ଶୁଣିବନି ସେ ସୋଦା ଶୁଣିପାରିନି ଇୟରଫୋନରେ ଶୁଣି କହନା ମାଇପଙ୍କ ସୋଦାକୁ ୟାର ମ୍ୟାନେଜର ସୋଦାକୁ ୟାର ଘରେ ଚାକିରି ନାହିଁ ସୋଦାକୁ କଣ କରିବି ସାଙ୍ଗସାଥି ତମମାନେ ସୋଦ ସେ କଥା ମୁଁ କହିବି ସେଇଥିପାଇଁ ମୋ ଘରେ ବସିବା କଥା ଆଉ କେହି ମୋ କଥା ବୁଝୁନାହାନ୍ତି ସାଙ୍ଗସାଥି କହୁଛି ଫୋନ୍ ଫାନ୍ ବୁଲଉଛି ଯଦି କେଉଁଠି ବାଇଚାନ୍ସ ଚାକିରି ଖଣ୍ଡେ ମିଳିଗଲା ଆଉ ସେ ଫାଇନାନ୍ସ ଚାକିରି କରିବି ଆଉ ଯଦି କେଉଁଠି ମିଳିଗଲା ମୋର ସିଆଡ଼େ 4ଟା ଲେବୁରୁ ଗୋଟେ ପଳେଇଥିଲା ଗୋଟେ ସର୍ଟ ଥିଲା ଆକୁ ନେଇଯାଇକିରି ଭଲ କାମ ଦେବ ଆଉ ଆକୁ ନେଇଯିବା ଆଉ ସାଙ୍ଗ ଗୋଟେ ଚାକିରି କରିବୁ ଭଲ ଚାକିରି ଭଲ ଚାକିରି ଗୋଟେ ଅଛି DRG ଚାକିରି କରିବୁ। DRG ର ମାନେ କଣ? DRG ର ମାନେ ତୁ ଜାଣିନୁ? ତଳି ରୁଆ ଯୋଜନା ଦିନରେ ରୋୟା ରାତିରେ ପିଆ ସାକାଡ଼ି ବ୍ୟାଗ